ଜୟ ଗୁରୁ, ରାଧେ ରାଧେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ମୁଁ ସକାଳୁ ଆଉ ମର୍ଣ୍ଣିଂ ବ୍ଲଗ୍ କରିପାରିନଥିଲି, କାହିଁକିନା ଆଜି ବହୁତ ବ୍ୟସ୍ତରେ ଥିଲି, କାହିଁକିନା ଆଜି ଆମକୁ ଯିବାର ଥିଲା ପରିବା ଆଣିବା ପାଇଁ। ସେଠି ଆପଣ ଦେଖିପାରୁଥିବେ, ମୁଁ ବହୁତ ସାରା ପରିବା ନେଇ ଆସିଥିଲି। ତାପରେ ଆଣିଥିଲି ଗୋଟେ ଇଞ୍ଚଡ଼। ମୋତେ ଇଞ୍ଚଡ଼ ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଇଞ୍ଚଡ଼ ଖାଇବା ଯେତେ ଭଲ ଲାଗେ, ତାକୁ କାଟିବା ବି ସେତିକ ମୁସ୍କିଲ। ଯେତେବେଳେ ମୁଁ ବାହା ହେଇନଥିଲି, ମୋତେ ଘରେ କେହି ଇଞ୍ଚଡ଼ କାଟିବା ପାଇଁ ଦିଅନ୍ତିନି, କାହିଁକି ନା ଏଇଟା କାଟିବା ଟିକେ କଷ୍ଟ ହେଇଥାଏ ଆଉ କାଳେ ମୋ ହାତ କଟିଯିବ ଡରିକି ମୋତେ କେହି କାଟିତେ ଦିଅନ୍ତିନି। କାହିଁକି ନା ମୁଁ ଜଏଣ୍ଟ ଫ୍ୟାମିଲିରେ ବଡ଼ ହେଇଛି, ତ ମୋ ଘରେ ବହୁତ ଭାଉଜ ଆଉ ବଡ଼ ମା ଏକା ଯିଏ ଥାନ୍ତି, ସେମାନେ ହିଁ କାଟି ଦିଅନ୍ତି। କଷ୍ଟ କାମ ଆମ ଛୁଆମାନଙ୍କୁ କରିବା ପାଇଁ କେବେ ଦିଅନ୍ତିନି। କିନ୍ତୁ ବାହା ହେଇସାରିଲା ପରେ, ଏଠି ଆସିଲା ପରେ ମୁଁ ଏକା, ତ ଏଠି ଇଞ୍ଚଡ଼ କଟା ବି ମିଳେନି। ଆମର ସେପଟେ ଇଞ୍ଚଡ଼ କଟା ମିଳେ। ତ ମୁଁ ଧୀରେ ଧୀରେ କାଟିବା ଶିଖିଗଲି ଆଉ ଏବେ ମୁଁ ଭଲ ଭାବରେ ବି କାଟି ଦେଉଛି। ତ ଏଠି ଇଞ୍ଚଡ଼ କାଟି ସାରି ମୁଁ ଆଜି ବନାଉଥିଲି ଇଞ୍ଚଡ଼ ବିରିୟାନୀ, ତ ତା ପାଇଁ ଏଠି ପ୍ରିପାରେସନ୍ରେ ଲାଗିଯାଇଥିଲି। ଆଜିକାଲି ଆଉ ଏତେ ଯୌଥ ପରିବାର ଦେଖାଯାଉନାହାନ୍ତି, କିନ୍ତୁ ଯୌଥ ପରିବାର ଗୋଟେ ଭଲ ଗୁଣ ହେଲା ଆପଣ ସବୁ ଜିନିଷ ଶିଖିପାରିବେ। ଆପଣ ସମସ୍ତଙ୍କ ସହ କେମିତି ମିଳିମିଶି ରହିପାରିବେ, ସେଇଟା ବି ଶିଖିପାରିବେ ଆଉ ସବୁ ଜିନିଷରେ କେମିତି ଆଡ଼ଜଷ୍ଟ କରିକି ଚଳିପାରିବେ ଜୀବନରେ, ସେଇଟା ବି ଶିଖିପାରିବେ। ମୁଁ ବହୁତ ଭାଗ୍ୟଶାଳୀ ଯେ ମୁଁ ଗୋଟେ ଯୌଥ ପରିବାରରେ ଜନ୍ମ ନେଇଥିଲି ଆଉ ମୋର ଘର ଲୋକମାନେ ସମସ୍ତେ ବି ବହୁତ ଭଲ। ମୋତେ ସବୁବେଳେ ସବୁ ଜିନିଷରେ ହେଲ୍ପ କରନ୍ତି, ସବୁ ଜିନିଷରେ ମୋତେ ସାହାଯ୍ୟ କରନ୍ତି ଆଉ ସବୁ ଜିନିଷ ଭଲ ଭାବରେ ମୋତେ ଶିଖେଇ ଦିଅନ୍ତି। ତାଙ୍କ ଆଶୀର୍ବାଦରେ ମୁଁ ଆଜି ଏତେ ବାଟ ଆସିଛି। ଆଶା କରୁଛି ତାଙ୍କର ଆଶୀର୍ବାଦ ଏମିତି ମୋ ଉପରେ ଥାଉ ଆଉ ମୁଁ ଆଗକୁ ଆହୁରି ବଢ଼ିଯାଏ। ଆଜିକାଲି କେହି ଯୌଥ ପରିବାରକୁ ପସନ୍ଦ କରୁନାହାନ୍ତି, କିନ୍ତୁ ଯୌଥ ପରିବାରରେ ବହୁତ ଗୁଡ଼ିକ ବେନିଫିଟ୍ ଥାଏ, ଯାହାକି କେବଳ ଯିଏ ଯୌଥ ପରିବାରରେ ରୁହେ ସିଏ ଜାଣିପାରେ। ଆପଣଙ୍କ ଦେହ ଖରାପ ହେଲେ ଆପଣଙ୍କ ପାଖରେ ବହୁତ ଲୋକ ଥାଆନ୍ତି ଆପଣଙ୍କ ପାଇଁ। ଆପଣଙ୍କର କିଛି ବି ହେଲେ ସବୁ କେହି ନା କେହି ଥାଆନ୍ତି। ଯେତେବେଳେ ଆଗରୁ ମୋ ମାଆର କିଛି କାମ ଥାଏ ଆଉ ସେ ଘରେ ନଥାଏ, ମୋ ବଡ଼ ମା କିମ୍ବା ମୋ ଭାଉଜମାନେ ଥାଆନ୍ତି ମୋ ଦେଖଭାଲ କରିବା ପାଇଁ। କିନ୍ତୁ ଏବେ ତ ସମସ୍ତେ ସିଙ୍ଗଲ୍ ଫ୍ୟାମିଲି, ତ କେହି ଆଉ କାହା ପାଇଁ ବି ରହୁନାହାନ୍ତି। ଆଉ ସେ ସିଙ୍ଗଲ୍ ଫ୍ୟାମିଲିରେ ବି ଦୁଇ ଭାଇ ଭଉଣୀ ହେଲେ ପରେ ସେମାନେ ଧୀରେ ଧୀରେ ଅଲଗା ହେଇଯାଉଛନ୍ତି, କାହିଁକିନା କେବେ ସେମାନେ ସାଙ୍ଗରେ ରହିବାର ମଜା ଜାଣିପାରୁନାହାନ୍ତି। ଆଗରୁ ଓଡ଼ିଶାରେ ଯୌଥ ପରିବାରର ପ୍ରଥା ଥିଲା, କିନ୍ତୁ ଏବେ ଧୀରେ ଧୀରେ ସମସ୍ତେ ଛୋଟ ଫ୍ୟାମିଲି ହେଇଯାଉଛନ୍ତି। କିନ୍ତୁ ଯୌଥ ଫ୍ୟାମିଲିରେ ଯିଏ ରହିଛି, ସିଏ ତା'ର ମହତ୍ତ୍ୱ ଜାଣିଛି। ମୋତେ ବହୁତ ଜୋର ଥଣ୍ଡା ହେଇଯାଇଥିଲା, ତେଣୁ ମୋ ଭଏସ୍ ଆପଣଙ୍କୁ ଟିକେ ଅଲଗା ଶୁଭୁଥିବ, ତା ପାଇଁ କ୍ଷମା କରିବେ। ତ ଏମିତି ମୋ ଦ୍ୱିପହରେ ଖାଇବା ପ୍ରିପାରେସନ୍ରେ ଲାଗିଯାଇଥିଲି। ତ ମୁଁ ଏଠି ବନେଇ ଦେଇଥିଲି ବିରିୟାନୀ। ବିରିୟାନୀ ବନା ସରିଲା ପରେ ମୁଁ ତାକୁ ବାଢ଼ି ବି ଦେଇଥିଲି, ତାପରେ ଖାଇ ବି ଦେଇଥିଲେ। କେହି ଜଣେ ରାନ୍ଧିବା ପାଇଁ ଯେତିକ ଟାଇମ୍ ଲାଗେ, ତାଠୁ ବେଶୀ ସମୟ ଲାଗେ ଏ କିଚେନ୍ ସଫା କରିବାକୁ। ଟିକେ ଖାଇବା ପାଇଁ କେତେ କ'ଣ କରିବାକୁ ପଡ଼େ। ତ ପୁଣି ଦ୍ୱିପହର ଖାଇସାରିକି ମୁଁ ଟିକେ ସମୟ ରେଷ୍ଟ ନେଇକି ପୁଣି ଲାଗିଯାଇଥିଲି କିଚେନ୍ ସଫା କରିବାରେ, କାହିଁକିନା କାଲି ଥିଲା ଗୁରୁବାର। ତ ଗୁରୁବାର ମୁଁ ପିଆଜ ରସୁଣ ଯେହେତୁ କରିଥିଲି, ସବୁ ଜିନିଷ ଭଲ ଭାବରେ ଧୋଇ ଧୁଆକି ରଖିଥିଲି, କାରଣ କାଲି ରାତି ପାହିଲେ ମାଣବସା ଗୁରୁବାର ଆଉ ଆଜି ରାତିର ବି ଝୁଣ୍ଟି ପକାଇବାର ଥିଲା। ତ ତାପରେ ମୁଁ ସବୁ କାମ ସାରି ଚାଲି ଯାଇଥିଲି ଟିକେ ଦୁବ ତୋଳିବାକୁ। ତାପରେ ଫୁଲ ଖୋଜି ଖୋଜି ପୁରା ବେଦମ ହେଇଯାଇଥିଲି, କାହିଁକିନା ଫୁଲ ମିଳୁନଥିଲା। ବହୁତ କଷ୍ଟରେ ଗୋଟେ ଜାଗାରୁ ଗେଣ୍ଡୁ ଫୁଲ ମିଳିଥିଲା। ତାପରେ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାବେଳେ ମୁଁ କଲି ନା କ'ଣ କଲି, ଟିକେ ଝୁଣା ବୁଲେଇ ଦେଲି ଆଉ ତାପରେ ପ୍ରାର୍ଥନା ଏକା ବି କରିଦେଇଥିଲି। ସନ୍ଧ୍ୟା ପରେ ମୁଁ ବନେଇଥିଲି ଆଜି ମୁଗ ଡାଲି ଦୋସା, ଯାହାର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି ଆଉ ମୁଁ ଏହାର ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଆଜି ବନେଇଥିଲି ମୁଁ ଟମାଟୋ ସାମ୍ବର। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଏଇ ଟମାଟୋ ସାମ୍ବରର ରେସିପି କହିବି। ଏଇ ଟମାଟୋ ସାମ୍ବର ବନେଇବା ବହୁତ ଇଜି, କାହିଁକିନା କିଛିଟା ଟମାଟୋ ନେଇଯିବେ, ତାପରେ ନେଇଯିବେ କିଛି ନଡ଼ିଆ, ତା ଭିତରେ ଗୋଟେ ଦୁଇଟା ଲବଙ୍ଗ, ଟିକିଏ ଗୋଲିମରିଚ ଆଉ ଟିକେ ତେନ୍ତୁଳି ପକାଇ ତାକୁ ଭଲ ଭାବରେ ପେଷ୍ଟ କରିଦେବେ। ଆଉ ତାକୁ ଗୋଟେ ପ୍ୟାନ୍ରେ ନର୍ମାଲ୍ ଫାଷ୍ଟ ଟିକେ ତେଲ ଦେଇ ଜିରା ପକାଇଦେବେ, ତାପରେ ଏଇ ପେଷ୍ଟଟାକୁ ପକାଇଦେବେ ଆଉ ଟିକେ ଗରମ ପାଣି ପକାଇଦେବେ, ତାପରେ ଲୁଣ ହଳଦୀ ପକାଇଦେବେ ଆଉ ଗୁଡ଼ ପକାଇକି ୟାକୁ ଭଲ ଭାବରେ ଗୋଳେଇ ଦେବେ। ତ ଦେଖିବେ, ଧୀରେ ଧୀରେ ଗୋଳେଇ ସାରିଲା ପରେ ନା ଏହାର ଫୁଟ ଆସିଯିବ। ତ ଫୁଟ ଆସିଲା ପରେ ଆପଣ ଟିକେ ଟେଷ୍ଟ କରିକି ଦେଖିବେ। ଯଦି ଆପଣଙ୍କୁ ଏଇଭଳିଆ ପତଲାର ଦରକାର ଥିବ, ତାହେଲେ ଆଉ ବେଶୀ ଫୁଟେଇବେନି। ଆଉ ଯଦି ଆପଣଙ୍କୁ ବେଶୀ ଗାଢ଼ା ଦରକାର ଥିବ, ତାହେଲେ ୟାକୁ ଫୁଟେଇ ଫୁଟେଇ କ'ଣ କରିବେ ନା ଆର ପାଣି ମାରିଦେବେ। ତ ଦେଖନ୍ତୁ, ଏଠି ମୋର ଏଠି ଫୁଟ ଆସିଗଲାଣି। ତ ମୋତେ ଏମିତି ପାଣି ପାଣି ହିଁ ଦରକାର ଥିଲା, ତେଣୁ ମୁଁ ଏଇଠି ହିଁ ଗ୍ୟାସ୍ ବନ୍ଦ କରିଦେଲି। ହଁ, ଆପଣଙ୍କୁ ଯଦି ଖାଲି ଟମାଟୋ ସମ୍ବରଟା ଭଲ ଲାଗୁନି, ତାହେଲେ ଆପଣ ଏଥିରେ ଟିକେ ଗାଜର ପକାଇ ପାରିବେ, ଯାହା ବି ଆହୁରି ଭଲ ଲାଗିବ। ତ ଏଠି ପୁଣି ଖାଇବା ରନ୍ଧା ସରିଲା ପରେ ପୁଣି ମୁଁ ବିଜି ହେଇଯାଇଥିଲି କିଚେନ୍ ସଫା କରିବାରେ। ତ ଏଠି ମୁଁ ଭଲ ଭାବରେ କିଚେନ୍ ପୋଛି ପୋଛାକି ସଫା କରିଦେଇଥିଲି। ଖାଇବା ରାନ୍ଧିବାଠୁ ବଡ଼ କାମ ହେଲା କିଚେନ୍ ସଫା କରିବା। କିଚେନ୍ ସଫା କରିବା ପାଇଁ ବହୁତ ବେଶୀ ଟାଇମ୍ ଲାଗେ, କାହିଁକିନା କିଚେନ୍ ସଫା ନହେଲେ ଖାଇବା ରାନ୍ଧିବା ପାଇଁ ଭଲ ଲାଗେନି। ଆଉ ସଫା ଜାଗାରେ ଖାଇବା ନ ରାନ୍ଧିଲେ ଫୁଡ଼୍ ଇନଫେକ୍ସନ୍, ଫୁଡ଼୍ ପଏଜନ୍ ଆଦି ହେବାର ବି ସମ୍ଭାବନା ଥାଏ। ତାପରେ ବାସନ ଥିଲା, ମୁଁ ଧୀରେ ଧୀରେ ବାସନ ବି ସବୁ ଧୋଇ ଦେଇଥିଲି। ଆଜି ମୁଁ ବହୁତ ଜଲ୍ଦି ଜଲ୍ଦି କାମ ସାରୁଥିଲି, କାହିଁକିନା ମୋତେ ଟିକେ ଝୁଣ୍ଟି ପକାଇବାର ଥିଲା। ତାପରେ ମୁଁ ଏଠି ବି ସବୁ କାମ ସାରି ସାରିକି ଦେଖିଲି ପରିବା ଗୁଡ଼ା ଆଣିଥିଲି। ଏଇଟା ଆପଣ ମୋର ଭଲ ଅଭ୍ୟାସ କୁହନ୍ତୁ ବା ଖରାପ ଅଭ୍ୟାସ, ମୋର ଗୋଟେ ଅଭ୍ୟାସ ହେଇଯାଇଛି ପରିବା ଆଣି ସାରିକି ଧୋଇବା। ତ ବହୁତ ଜଣ ମୋତେ କୁହନ୍ତି, "ତୁ ଫ୍ରି ଅଛୁ, ସେ ପାଇଁ ଧୋଉଛୁ।" ହଁ, ମୁଁ ଫ୍ରି ଅଛି, ସେ ପାଇଁ ହିଁ ପରିବା ଧୋଉଛି। ପରିବା ଭଲସେ ଧୋଇକି ରଖିବା ଥୋଡ଼ି ନା ଗୋଟେ କାମ? ଏଇଟା ତ କିଛି କାମ ହିଁ ନୁହେଁ। Oh no. ମୋ ବାପ ଘରେ ଝୁଣ୍ଟି ପକାଇବାର ରିବାଜ ନାହିଁ, ତେଣୁ ମୋତେ ଏତେ ଝୁଣ୍ଟି ପକାଇ ଆସେନି। କିନ୍ତୁ ମୋ ମାମୁଁ ଘରେ ଆଉ ମାଉସୀ ଘରେ ଝୁଣ୍ଟି ପକାଇବାର ରିବାଜ ଅଛି। ତ ମୁଁ ସେଠୁ ଯାହା ଦେଖିକି ଟିକେ ଟିକେ ଶିଖିଥିଲି ଆଉ ଏମିତି ମୋବାଇଲରେ ଦେଖିକି ଏମିତି ଟିକେ ଟିକେ ଝୁଣ୍ଟି ପକାଇବା ପାଇଁ ମୁଁ ଚେଷ୍ଟା କରୁଛି। ଜାଣିନି କେତେ ଭଲ ପକାଇ ପାରୁଛି କି ଖରାପ, କିନ୍ତୁ ମୁଁ ଚେଷ୍ଟା କରୁଛି। ଛୁଆବେଳେ ମାମୁଁ ଘରେ ଆଉ ମାଉସୀ ଘର ଦେଖେ, ମାଇଁ ଆଉ ମାଉସୀ ମାନେ ବହୁତ ଜଲ୍ଦି ଜଲ୍ଦି ଝୁଣ୍ଟି ପକାଇ ଦିଅନ୍ତି ବା ଆମେ ମୁଁ ବି ଭାବେ ଯେ ଝୁଣ୍ଟି ପକାଇବା ବହୁତ ସହଜ। କିନ୍ତୁ ଏବେ ନିଜେ ପକାଇଲା ବେଳକୁ ମୁଁ ଜାଣିପାରୁଛି କି ଯେ ଏଇଟା କଷ୍ଟ ନୁହେଁ, ସେମାନଙ୍କର ଅଭ୍ୟାସ ହେଇଯାଇଛି। କିନ୍ତୁ ଯିଏ ନୂଆ କରୁଥିବ, ତା ପାଇଁ କଷ୍ଟ। ତ ଏମିତି କରି କରି ମୁଁ ଚାରିଆଡ଼େ ଝୁଣ୍ଟି ପକାଇ ଦେଇଥିଲି। ବାହାରେ ବି ଅଳ୍ପ ଟିକେ ପକାଇ ଦେଇଥିଲି ଝୁଣ୍ଟି। କିନ୍ତୁ ଲକ୍ଷ୍ମୀ ପୁରାଣରେ ମାନ୍ୟତା ଅଛି, ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ବହୁତ ଭଲ ଲାଗେ। ସେ ପଦ୍ମଫୁଲ ଦେଖିଲେ ରହିପାରନ୍ତିନି। ସିଏ ନିହାତି ପଦ୍ମଫୁଲ ଦେଖିଲେ ସେ ଘର ଭିତରକୁ ପ୍ରବେଶ କରନ୍ତି। ତେଣୁ ଆଜି ବି ଆମେ ମାଣବସା ଗୁରୁବାର ଆଗ ଦିନ, ମାନେ ବୁଧବାର ଦିନ, ଘର ଭଲସେ ଧୋଇ ପୋଛି ପୋଛାକି ପଦ୍ମଫୁଲରେ ମାଆଙ୍କର ପାଦପଦ୍ମ ଚିତା କାଟିଥାଉ, ଯେପରିକି ମା ଆମ ଘରକୁ ଆସିବେ। ସମସ୍ତଙ୍କର ଆଜି ନିହାତି ଆଶା ଥାଏ ଯେ ମା ଆଜି ଆସିବେ। ଆମ ଓଡ଼ିଶାରେ ତ କେତେ ପର୍ବ, କେତେ ରୀତି, କେତେ ନୀତି ଅଛି। ଆଉ ଜଗନ୍ନାଥଙ୍କର ତ କେତେ କଥା, କେତେ ଗାଥା ଅଛି, କେତେ ଭକ୍ତଙ୍କର କଥା ଅଛି, କେତେ କ'ଣ ଅଛି, ତାକୁ ତ କହିଲେ ନ ସରେ। ପୁରାଣର ମାନ୍ୟତା ଅନୁସାରେ ମାର୍ଗଶିର ମାସର ପ୍ରଥମ ଗୁରୁବାର ଠାରୁ ମାଣବସା ଗୁରୁବାର ଷ୍ଟାର୍ଟ ହୁଏ, ଯେଉଁଥିରେ ଆମେ ଝୋଟି ଚିତା କାଟୁଥାଉ ରାତିରେ ଆଉ ଭୋର ଭୋର ଉଠି ଫୁଲ, ପୁସୁଙ୍ଗା, ଶଙ୍ଖ, ହୁଳହୁଳି ଦେଇ ମା ଲକ୍ଷ୍ମୀଙ୍କୁ ଆବାହନ କରୁ। ଆମ ସମସ୍ତଙ୍କ ମନରେ ବିଶ୍ୱାସ ଥାଏ, ମା ଲକ୍ଷ୍ମୀ ଆଜି ଘରେ ଘରେ ବିରାଜମାନ ହେବେ। ଏହି ଆଶା ଆଉ ବିଶ୍ୱାସକୁ ନେଇ ଓଡ଼ିଶାର ଲୋକମାନେ ବର୍ଷ ବର୍ଷ ଧରି ମାଣବସା ଗୁରୁବାରକୁ ମାନି ଆସୁଛନ୍ତି। ଆଗକୁ ବି ମଧ୍ୟ ଏଇଭଳି ଓଡ଼ିଶାରେ ଏହିସବୁ ପର୍ବପର୍ବାଣୀର ଯଶ, ମାନ, କୀର୍ତ୍ତି ସବୁବେଳେ ରହିବ, ଯାହାକୁ ଆମେ ନିଜେ ବି ପାଳୁଛୁ ଆଉ ପର ପିଢ଼ିକୁ ବି ଶିଖେଇକି ଯାଉଛୁ। ମୋର ଭିଡ଼ିଓ ଟିକେ ବି ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଏଇ 10 ମିନିଟ୍ର ଭିଡ଼ିଓ ବନେଇବା ପାଇଁ ମୋତେ ବହୁତ ଟାଇମ୍ ଲାଗେ, କାହିଁକିନା ମୋର 13-14 ଘଣ୍ଟାର କାମକୁ ମୁଁ 8 ମିନିଟ୍, 9 ମିନିଟ୍ ସ୍ପିଡ଼୍ କରିକି ଦେଖାଏ। ତ ଆଉ ତାପରେ ଭିଡ଼ିଓ ବନେଇବା ପାଇଁ ବି ବହୁତ ଟାଇମ୍ ଲାଗେ। ଆପଣଙ୍କର ଗୋଟିଏ କମେଣ୍ଟ କିମ୍ବା ଲାଇକ୍ ମୋତେ ଆହୁରି ଆଗକୁ ଉତ୍ସାହିତ କରିବ ଏମିତି ଆହୁରି ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ଜୟ ଗୁରୁ, ରାଧେ ରାଧେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବ ଆଉ ଆଶା କରୁଛି କାଲି ମା ଲକ୍ଷ୍ମୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଜୟ ଗୁରୁ।